ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ସ୍ୱର୍ଗତ ଭାଗବତ ନନ୍ଦଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ୱର୍ଗତ ନନ୍ଦ ଜଣେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଥିଲେ। ସେ ଏକାଧାରରେ କବି ଓ ଦକ୍ଷ ସମାଜସେବୀ ଥିଲେ। ତାଙ୍କ ବିୟୋଗରେ ଆଜି ବହୁ ରାଜନେତା ତଥା ବରଗଡ଼ର ବୁଦ୍ଧିଜୀବୀମାନେ ଝୁରି ହେଉଛନ୍ତି। ଏହି ସଭାରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବହୁ କର୍ମକର୍ତ୍ତାମାନେ ଯୋଗଦେଇ ନିଜର ମତ ପ୍ରକାଶ କରିଥିଲେ। राजनीतिक नेता नए तो समाज समस्या से समस्त श्रद्धा थी प्रति समस्त श्रद्धा स्नेह सम्मान जो से व्यक्तित्व निर्विवाद व्यक्तित्व थे समाज विभिन्न मत भितर विभिन्न गोष्ठी भितर समन्वय रक्षा कर एकता सृष्टि करवा विभिन्न प्रसंग एक अद्भुत सामर्थ्य थे अद्भुत व्यक्तित्व था। आम अंचल अंचल समस्या हो अंचल संस्कृति हो अंचल भाषा हो सब क्षेत्र में से अंगांगी भाव जड़ित जिते भी कौन प्रसंग को लेकिन आम आम भितर मतभेद होता फेबिकल भाया से जोड़ू मतभेद को दूर करुले समस्ते सम्मान हो द्वितीय वर्ष के शब्द देख आम समाज में पूज्य पूजा गोटे परंपरा अच्छे भागवत प्रसाद आम आज का द्वितीय श्राद्धवार्षिकी पालन कर ଆହାତି କେଉଁ ପ୍ରକାର ସାମ୍ପ୍ରତିକ ପରିସ୍ଥିତି ହେଲା ସେହି ସମୟରେ ଭାଗବତ ପ୍ରସାଦ ନନ୍ଦଙ୍କ ଭଳିଆ ବ୍ୟକ୍ତିଙ୍କ ଆବଶ୍ୟକତା ଜରୁରୀ ଅଛେ। ଆମ ଉତ୍ତର ପିଢ଼ି ଯୁବପିଢ଼ି ତାଙ୍କୁ ଜାଣିବା ଜରୁରୀ ଅଛେ। ସେ ଗୋଟେ କ୍ଷମତା ଅତି ନିକଟରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଇଏ ଥିଲେ ଆଉ ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ସାମ୍ବାଦିକ ଥିଲେ। ଏତେ ପ୍ରକାର ତାନେ କ୍ଷମତା ଥାଇକରି କେଭେ ତାଙ୍କୁ ଗର୍ବ ଛୁଇଁ ନପାରି ସେ କେଭେ ତାଙ୍କୁ ଦୁର୍ନୀତି ଛୁଇଁ ନପାରି ତାନେ ଏତେ ଜଣ ଗୋଟେ ପବିତ୍ର ଆତ୍ମାଟେ ଆମର ପାଖେ ନାଇଁନ ତାଙ୍କ ସ୍ମୃତିଚାରଣ କରିକରି ତାଙ୍କର ଆଶୀର୍ବାଦ ଆଉ ତାଙ୍କର ବ୍ୟକ୍ତିତ୍ୱ ତାଙ୍କର ଜୀବନଧାରା ଆଗାମୀ ପିଢ଼ି ଶିଖୁନ୍ ଆଉ ଗୋଟେ ସୁସ୍ଥ ସମାଜ ଗଠନ ହେଉ ସେଥିଲାଗି ବରଗଡ଼ ସାମାଜିକ ସଂଘ ଆଉ ସ୍ମୃତି କମିଟି ମିଶିକରି ଜଗନ୍ନାଥ ପାଖରେ ମା ସମଲେଇ ପାଖରେ ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ନିଶ୍ଚିତ ଭାବେ ତାର ସୂଚିତ କରାଯିବ ସମ୍ବଲପୁରରେ। ମୁଁ ଟିକେ କଲେଜ ଜିଲ୍ଲାପାଳ ସହ କଥା ହେଲା ପରେ ତା ନିଷ୍ପତ୍ତି।